हेलो है फ्रेंड्स, नमस्कार, जय जगन्नाथ। वेलकम कर मोर गोटे न्यू वीडियो को। तो पवित्र शारदीय दुर्गा पूजा अवसर आपण मानक ढेर सारा शुभेच्छा और अभिनंदन। तो आज गोटे दिन आम आज कुआड़े कुआड़े जाऊँ, कौन करूँ, कौटी बुलते जाऊँ, तो आपण मानक सबकि वीडियो देखा पाइबे। तो प्लीज वीडियो को लास्ट जाए देखो। तो वीडियो भल लगे लाइक शेयर सब्सक्राइब करने को जमार भूलें। तो चलतु आम सहित आम आज गोटे दिन कुआड़े कुआड़े जाऊँ, आपण मानक सबकि सेयार करूँ। तो फाइनाली आम आज दीज रेडी होकर बाहर सारूँ जावाई पूजा मंडप बुलायापाई। तो ଯିବା ବାଟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପଡ଼ିଲା। ତ ଆମର ବହୁତ ଇଚ୍ଛା ଥିଲା କି ପ୍ରଭୁଙ୍କ ମନ୍ଦିର ବୁଲିକି ଦର୍ଶନ କରିବା ପାଇଁ। ତ ଦୁର୍ଭାଗ୍ୟବଶତଃ ଯେ ମନ୍ଦିରର କାମ ହେଉଥିଲା, ତ ସେଥିପାଇଁ ମନ୍ଦିର ବନ୍ଦ ଥିଲା, ଆମେ ଯାଇପାରିଲୁ ନାହୁଁ। ତ ୟାର ଗୋଟେ ନେକ୍ସଟ ମୁଁ କେବେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ତ ଚାଲନ୍ତୁ ଦେଖିବା ଦୁର୍ଗା ମଣ୍ଡପ। ତ ଆମେ ଆସିକି ଦେଖିଲା ବେଳକୁ ଏଠି ଯଜ୍ଞ ହେଉଥିଲା, ଯଜ୍ଞ ସରିଗଲାଣି। ତ ଆମେ ଏଠି ବି ଲୋକ ବି ବହୁତ କମ୍ ଅଛନ୍ତି। ତ ସେଥିପାଇଁ ଆମେ ଟିକେ ଭଲସେ ଠାକୁରଙ୍କୁ ଟିକେ ଦର୍ଶନ କରିବା ମାଆଙ୍କୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ମାଆଙ୍କର ଏଠି ଦର୍ଶନ ଆମେ ଟିକେ ବହୁତ ଭଲରେ କରିଲୁ। ତ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ମାଆ ସବୁବେଳେ ସମସ୍ତଙ୍କର ମଙ୍ଗଳ କରନ୍ତି, ଭଲରେ ହିଁ ରଖନ୍ତି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛନ୍ତି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ଆମେ ଟିକେ ବୁଲାବୁଲି କରିସାରିଲୁ, କରିସାରିକି ମାଆଙ୍କ ଟିକେ ଭଲସେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ଟିକେ ବାହାରିଲୁ ବାହାର ଆଉ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ବୁଲାବୁଲି କରିବା ଆଉ ଦେଖିବା କ'ଣ କ'ଣ ସବୁ ହେଇଛି କ'ଣ ନାହିଁ। ତ ଆମେ ଆସିକି ଫାଇନାଲି ଟିକେ ଖାଇଦେଲୁ, କାହିଁକିନା ଯେହେତୁ ଆସିଲୁଣୁ ଭୋକ ଲାଗିଲାଣି ବହୁତ ବେଳୁ। ତ ସେଥିପାଇଁ ଆମେ ଟିକେ ବୁଲାବୁଲି କରିସାରିଲା ପରେ ଆସିକି ଟିକେ ଖାଇଦେଲୁ। ତ ଖାଇସାରିଲା ପରେ ଆମର ଏଠି ଗୁପଚୁପ୍ ଖାଇସାରିଲୁ। ତାପରେ ଟିକେ ବୁଲାବୁଲି କରିସାରିଲା ପରେ ପୁଣି ଭୋକ ଲାଗିଲା। ତ ସେଥିପାଇଁ ଆମେ ଟିକେ ଏଠି ଆସିକି ଚାଉମିନ୍ ଖାଇଦେଲୁ। ତ ଆମର ଏଠି ଚାଉମିନ୍ ପ୍ରସ୍ତୁତ ହେଉଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଏତେ ସାରା ପ୍ରସ୍ତୁତି କରିଛନ୍ତି, ବହୁତ ବଢ଼ିଆ ବି ଲାଗୁଥିଲା ମାହୋଲଟା। ତ ଫାଇନାଲି ଆମେ ଟିକେ ଚାଉମିନ୍ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ରାତିର ଭ୍ୟୁ। ଆପଣମାନେ ଦେଖନ୍ତୁ, ବିଶ୍ୱାସ କରିବେନି ବହୁତ ଭଲ ଲାଗୁଥିଲେ। ତ ପୂଜା ମାହୋଲ ମାନେ ସବୁକିଛି ଏବେ ଭଲ ହିଁ ଲାଗୁଥିବ। ଫାଇନାଲି ଆମେ ଏଠି ବୁଲାବୁଲି କରିସାରିଲା ପରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଭିତରେ। ତ ଆମେ ଆଉ ଗୋଟେ ମଣ୍ଡପ ବୁଲିବା ପାଇଁ ଆସିଥିଲୁ। ଆପଣମାନେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ବି ସେଠି କରିଥିଲେ। ତ ଏଠି ଯେହେତୁ ରାତିରେ ଏଠି ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ ଥିଲା, ମେଲୋଡ଼ି ବାଗେରା, ତ ସେଥିପାଇଁ ଏଠି ଷ୍ଟେଜ୍ ବାଗଉଥିଲେ। ତାପରେ ଏଠି ଆଉ ଗୋଟେ ମଣ୍ଡପରେ ଆସିଥିଲୁ ଦେଖିବା ପାଇଁ। ତ ଏଠି ବି ବହୁତ ସୁନ୍ଦର ଭାବରେ କରିଥିଲେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମାଆ। ତ ଏଠି ପୂଜାପୂଜି ଆମେ ଟିକେ କରିଲୁ, କରିସାରିଲା ପରେ ତ ଚାଲନ୍ତୁ ଦେଖିବା ଆଜି ଆମର ମାଆଙ୍କର ଆଳତି ଦେଖିବା। ତ ସେଥିପାଇଁ ଆମେ ବି ଜଲ୍ଦି ଜଲ୍ଦି ବାହାରିଲୁ ମାଆଙ୍କ ଆଳତି ଦେଖିବା ପାଇଁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ ମାଆଙ୍କର ଆଳତି ଦେଖିବା। କେତେ ସୁନ୍ଦର ଲାଗୁଛନ୍ତି ନା ମାଆ। ଆମର ସୌଭାଗ୍ୟ ଯେ ଆମେ ମାଆଙ୍କର ଆଳତି ଦେଖିଲୁ। ତ ଆଜି ଆମେ ବହୁତ ହିଁ ଖୁସି ଥିଲୁ। ତାପରେ ବୁଲାବୁଲି କରି ଘରକୁ ଆସିଲା ବେଳେ ଏତେ ସାରା ଖାଇବା ବି ପ୍ରସ୍ତୁତ ହୋଇଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ ସେଠି ଏତେ ସାରା ଖାଇବା ଖାଇକି ଆସି ଘରେ ବି ଏତେ ସୁନ୍ଦର ସୁନ୍ଦର ଖାଇବା ହେଇଥିଲା। ତ ଖାଇ ପିଇ ସାରିକି ଆମେ ବାହାରିଲୁ ଦେଖିବା ପାଇଁ ମେଲୋଡ଼ି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ମେଲୋଡ଼ି ଦେଖିବା।